ଭାବେ ଜଣେ ବସ୍ ଯାତ୍ରୀଙ୍କ ବସ୍ ମଧ୍ୟରେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। କେହି ମଧ୍ୟ ତାଙ୍କୁ ସହାୟତା ଦେଇନଥିଲେ। ତେବେ ସାମ୍ବାଦିକ ଦୁଇ ଜଣ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବିଭାଗକୁ ସହାୟତା ଲୋଡ଼ିଥିଲେ, କୌଣସି ସୁଫଳ ମିଳିନଥିଲା। ଶେଷରେ ସେହି ବାଲେଶ୍ୱର ବସ୍କୁ ବାଧ୍ୟ କରି ମେଡିକାଲ ନେଇ ଡାକ୍ତରଙ୍କ ପରାମର୍ଶ ନେଲା ପରେ ଡାକ୍ତର ପରୀକ୍ଷା କରି ମୃତ୍ୟୁ ଘୋଷଣା କରିଥିଲେ। ତେବେ ମୃତକଙ୍କ ନାମ ହେଲା ଖଦାଳ ପ୍ରଧାନ ଗେରେଡ଼ା। ଖଦାଳ ସ୍ତ୍ରୀ ସହିତ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ବ୍ରହ୍ମପୁର ଯାଇଥିଲେ। ତେବେ ସୂଚନା ଅନୁଯାୟୀ ସେଠାରୁ ଚିକିତ୍ସା ସାରି ନିଜ ଘର ଗେରେଡ଼ା ଫେରିବା ବେଳେ ଭଞ୍ଜନଗର ଠାରେ ବସ୍ ପରିବର୍ତ୍ତନ କରି ବାଲେଶ୍ୱର ବସ୍ରେ ବସିଥିବା ଅବସ୍ଥାରେ ଏହି ଘଟଣାଟି ଘଟିଥିବା ସୂଚନା ମିଳିଛି। କୋଉଠୁ ଆସିଲ ମା? କିଏ ଇଏ କଣ ହେବେ? ଇଏ କଣ ହେବେ? ତମର କଣ ହେବେ? ଜର ହଉଥିଲା? ଏବେ ସାଙ୍ଗେ ସାଙ୍ଗେ ଗାଡ଼ିରୁ ଆଇଲେ ପରା। ଓହୋ, ଆଉ ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହିତ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।